ତ ଏଇଟା ଗୋଟେ ପ୍ରକାର ଟ୍ରିଟମେଣ୍ଟ ଏହା ମାଛ ମାନେ ଟ୍ରିଟମେଣ୍ଟ କରସନ୍ ଗୋଡ଼ ଉପରେ ଯେନ୍ ଗୋଡ଼ ଫାଟି ଥିସି, ମଏଲା ଥିସି, ଡେଡ଼ ସେଲ୍ ଥିସି, ସବୁ ଖାଇକରି ସଫା କରିକରି ପୁରାପୁରି କ୍ଲିଅର କରିଦେସନ୍। ଏଇଟା ଗୋଟେ ଟ୍ରିଟମେଣ୍ଟ ଏ ମାଛ ଦ୍ୱାରା ହେସି। ତ ହ୍ୟାଲୋ, ହାଏ, ଗୁଡ଼ ମର୍ଣ୍ଣିଂ। ତ ଆଜି ଆସିଛୁ ଆମେ ସେଣ୍ଟ୍ରାଲ ସିଟି ମଲ୍ ବିଗ୍ ବଜାର। ବିଗ୍ ବଜାରରେ ସପିଂ କର୍ମା, ମୁଭି ଦେଖ୍ମା, ଆଉ ଗେମ୍ ଜୋନ୍ରେ ଗେମ୍ ଖେଲ୍ମା, ଆଉ ତାପରେ ବି ଆଉ ବହୁତ କିଛି ଆକ୍ଟିଭିଟି ଅଛି। ଚାଲ ଭିତରକେ ଯିମା, ଦେଖାମା ସବୁ କିଛି ଗୁଟେ ଗୁଟେ କରେ। ଏଇଟା ହେଉଛି ବିଗ୍ ବଜାର ସିଟି ସେଣ୍ଟ୍ରାଲ ମଲ୍ ସମ୍ବଲପୁର। ରାଇଟ୍ ସାଇଡ଼୍ରେ ଗୋଟେ ଓଲାର ସୋରୁମ୍ ଅଛି, ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛି। ଭିତରକେ ଯିମା, ଦେଖ୍ମା। ଯାଉନ୍ ସାର୍କେ ପହେଲା ଗଣପତି ବାବାଙ୍କର ଗୋଟେ ମୂର୍ତ୍ତିଟିଏ ଅଛି, ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କର୍ମା। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର, ଉପରକେ ଫାର୍ଷ୍ଟ ଫ୍ଲୋର ଯିବାର ଲାଗି ଏସ୍କେଲେଟର ଲିଫ୍ଟ ଲାଗିଛି। ଏଇଟା ଗୋଟେ ଲିଙ୍କ୍ଟେ ଅଛି ମହାକାଳ ବାବାଙ୍କର, ସିଧା ଉପରକେ ଯିମା ଏବେ ଲିଫ୍ଟରେ। ଏଇଟା ଗ୍ରାଉଣ୍ଡ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ସ୍ମାର୍ଟ ବଜାରଟେ ଅଛି, ଆଉ ଟଏସ୍ କାର୍ ମାନେ ଅଛି। ଏ ଛୁଆମାନେ ବସିକରି ଏଇଟା ବୁଲୁଛନ୍, ଯେଉଁଥିରେ ଏଇଟା ଟଏସ୍ କାର୍ ମାନେ ବ୍ୟାଟେରୀବାଲା ତେରେ ବୁଲା କିନ୍ଦ୍ରା ତାଙ୍କର ଚାଲିଛି, ଛୁଆମାନଙ୍କର ମୌଜ ମସ୍ତି। ତ ଫାର୍ଷ୍ଟ ଫ୍ଲୋରରେ ବହୁତ ସାରା ସପିଂ କରବାର୍ ଲାଗି ଦୁକାନ ମାନେ ଅଛି, ଆଉ ଏବେ ଲିଫ୍ଟରେ ଚଢ଼ିକରି ସେକେଣ୍ଡ ଫ୍ଲୋର ଯିମା। ତ ସେକେଣ୍ଡ ଫ୍ଲୋରରେ କାଣା କାଣା ହେଉଛି ଦେଖାମା। ତ ସେକେଣ୍ଡ ଫ୍ଲୋର ଲିଫ୍ଟରେ ଚାଲୁ, ପହଞ୍ଚିଗନା, ଦେଖୁଁ କାଣା କାଣା ହେଉଛି ସେକେଣ୍ଡ ଫ୍ଲୋରରେ। ଏଇଟା ସେକେଣ୍ଡ ଫ୍ଲୋର ସାମ୍ନାରେ ଗୋଟେ ଷଣ୍ଢ ବାବା ଉପରେ ଏଇଟା ଛୁଆମାନେ ବସିକରି ଖେଲୁଛନ୍, ଇଆଡ଼ ସାଡ଼ ଇଆଡ଼ ସାଡ଼ ହେସି, ହିଟି ପଡ଼ସନ୍। ଏଇଟା ଛୁଆମାନଙ୍କର ଗୋଟେ ମୌଜ ମସ୍ତି ଖେଲବାର ଜାଗାଟି, ଆଉ ଇନେ ବହୁତ ସାରା ସପିଂ କରବାର୍ ଲାଗି ଦୁକାନ ମାନେ ଅଛି। ଏଇଟା ସେଲୁନ୍ ଅଛି, ଏଇଟା ଗୋଟେ ରେଷ୍ଟୁରାଣ୍ଟ ଏ, ଏଇଟା ରେଷ୍ଟୁରାଣ୍ଟର ଗେଟ୍, ଏଇଟା ଇଏ ଫୋନିକ୍ସ ରେଷ୍ଟୁରାଣ୍ଟ, ଏଇଟା ରେଷ୍ଟୁରାଣ୍ଟ, ଆଉ ଇଟା ହେଉଛି ସେଲ୍ଫି ପଏଣ୍ଟ। ତ ଇନେ ଦ ହାଇଡ଼୍ ଆଉଟ୍, ତ ଏଇ ଜାଗାରେ ବହୁତ ସାରା ସେଲ୍ଫି ନେସନ୍ ଗର୍ଲସ ବଏଜ ମାନେ, ସମସ୍ତେ ଫଟୋ ହେସନ୍ ଇନେ। ତ ଏଇଟା ସେଲ୍ଫି ପଏଣ୍ଟ ଏ, ଆଉ ଇନେ ସପିଂ ଦୋକାନ ମାନେ ଅଛି। ତ ଏଇଟା ହେଉଛି ଜିମ୍ ଇନ୍ଷ୍ଟ୍ରୁମେଣ୍ଟ, ଟ୍ରଫି, ଜର୍ସିର ଗୋଟେ ସପ୍ଟେ ଅଛି, ଏଇନେ ସବୁ କିଛି ମିଲ୍ସି। ତ ଆଗକେ ଗଲେ ଏଇନେ ଏଇଟା ହେଉଛି ଫିସ୍ ସ୍ପା, ଫିସ୍ ସ୍ପା। ତ ମାଛ ମାନେ ଗୋଡ଼ମାନଙ୍କେ ଚାବି ଚାବି ଗୋଟେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଗୋଡ଼ମାନଙ୍କେ ଚାପସନ୍, ଆଉ ଯେତେ ସ୍କିନ୍ରେ ଡେଡ଼ ସେଲ୍ ଥିସି, ମଏଲା ଥିସି, ଯେନ୍ ରେଡ଼ି ଫାଟୁଥିସି, କ୍ରାକ୍ ହେଇଆସି, ସବୁ ଚାବି ଚାବି ଖାଇ ଖାଇ ଏଇଟା ରିପେୟାର କରାସନ୍। ବହୁତ ସାରା ମାଛ ଅଛି, ଏଇଟା ଦେଖିପାରୁଥିବି ଗୁଦୁଟି, ଏଇଟା କେନ୍ ପ୍ରଜାତି ରଖି ଇଞ୍ଜି ଟେଙ୍ଗିନିକି ଖପ୍ସା ତ ନେଇସି, ବାକି ଗୋଟେ ଅଲଗା ପ୍ରଜାତିର ମାଛ ଏ। ତ ଏଇଟା ଗୋଟେ ପ୍ରକାର ଟ୍ରିଟମେଣ୍ଟ ଏ, ମାଛମାନେ ବହୁତ ସାରା ଗୁଡ଼େ ଚଢ଼ି ଯାଉଛନ୍, କେନ୍ତା ଲାଗୁଥିବା ଗୋଡ଼ ଯେ କି ଇଞ୍ଜି। ତ ଏଇଟା କରବାର୍କେ ପଡ଼୍ବା, ତାପରେ ଜଣା। ତ ଥାର୍ଡ଼ ଫ୍ଲୋର ଏଣ୍ଟ୍ରି କଲା ପରେ ଗୋଟେ ଟାଟୁ ସପ୍ ଅଛି, ଯେନ୍କି ଟାଟୁ କାଟସନ୍। ତାପରେ ଏଇଟା ଅଛି ଗେମ୍ ଜୋନ୍, ଥାର୍ଡ଼ ଫ୍ଲୋରରେ ଅଛି। ତ ଗେମ୍ ଜୋନ୍ରେ ବହୁତ ସାରା ଗେମ୍ ଖେଲବାର୍ ଲାଗି, ଆକ୍ଟିଭିଟି କରବାର୍ ଲାଗି ବହୁତ ସାରା ଅଛି ସବୁ କିଛି ଗେମ୍ ଖେଲବାର୍ ଲାଗି। ତ ଦେଖୁ କାଣା କାଣା ଅଛି ଯେ, ଏଇଟା ଅଛି ସ୍କ୍ରିନ୍ ମାନକେ ଦେଖା ହେଉଛି ଗେମ୍ ମାନଙ୍କର ନା କାଁ କାଁ ଗେମ୍ ଅଛି ଯେ। ତ ବହୁତ ଲୋକ ଏମିତି ଗେମ୍ ଖେଲି ଆସୁଛନ୍, ବେଶୀ କରି ଛୁଆମାନେ ଖେଳୁଛନ୍, ବଡ଼ ଲୋକମାନେ ବି ଖେଳୁଛନ୍, ବହୁତ
ଗେମ୍ ଖେଲବାର୍ ଲାଗି ଅଛି, ଏଇଟା ବି ଗେମ୍ ଖେଲବାର୍ ଲାଗି ଅଛି। ଏ ସାଇଡ଼୍ରେ ଦୁଇ ଜଣ ଏଇଟା ସୁଇଚ୍ ଅନ୍, ଆଉ ଏଇଟା ହେଉଛି ବଡ଼ି ମସାଜ କରି ହେଉଛନ୍। ଏଇଟା ବଡ଼ି ମସାଜ ରେଟ୍ ଲେଖା ହେଇଛି 50 ଟଙ୍କା। ଏଇଟା ଭିତରେ ବହୁତ ବଡ଼ ଗେମ୍ ଜୋନ୍, ଏଇଟା ଗୋଟେ ଗେମ୍ ଜୋନ୍ର ରେଟ୍ ଚାର୍ଟ ଲେଖା ହେଇଛି 1 କଏନ୍ 20 ଟଙ୍କା, 2 କଏନ୍ 40 ଟଙ୍କା, 3 କଏନ୍ 50 ଟଙ୍କା। ତ ଏଇଟା ପଜ୍ କରି କରି ରେଟ୍ ଚାର୍ଟ ଦେଖିପାରିବେ। ଏଇଟା ହେଉଛି କ୍ରିକେଟ୍, ମେସିନ୍ ବଲ୍ ଫିକୁଛି ଆଉ ଜଣେ ବ୍ୟାଟିଂ କରୁଛି, ତ ବୋଲିଂ ମେସିନ୍ କରୁଛି। ଏଇଟା ଏଇନେ ଡ୍ରାଇଭିଂ କରୁଛନ୍, ଏଇଟା ଡ୍ରାଇଭିଂ, ତ ଏଇନେ ତାଙ୍କର ଇନଷ୍ଟ୍ରକ୍ଟର୍ ମାନେ ଅଛନ୍, ବତଉଛନ୍ କେନ୍ତା କାଣା କରାହେସି କି ଚାଲିଛି ଗେମ୍ ଖେଲବାର୍ ତାଙ୍କର। ଏଇଟା ଜଣେ ବି ଡ୍ରାଇଭିଂ କରୁଛି, ଏଇଟା ଗୋଟେ ବଡ଼ ଲୋକଟି ଗେମ୍ ଖେଲୁଛି, ମାନେ ଛୁଆ ବଡ଼ ସମସ୍ତେ ଖେଲୁଛନ୍ ଗେମ୍। ଫ୍ରି ଫାୟାର୍, ପବ୍ଜି କାଣା କାଣା ଅଛି ଯେନ୍ କହିନି ହୁଏ, ବାକି ଏଇନେ ଗେମ୍ ଚାଲିଛି, ବହୁତ ସାରା ଗେମ୍ ଅଛି ଗେମ୍ ଜୋନ୍ ଭିତରେ। ଏଇଟା ମେସିନ୍ ବଲ୍ ଫିଙ୍ଗିଲା ଆଉ ପିଲାଟେ ଅଛି ଭିତରେ ବ୍ୟାଟିଂ କରୁଛି। ତାପରେ ଏ ଭିତରେ ବି ଅଛି ଏଇନେ ଟେବୁଲ୍ ଟେନିସ୍ ଭଳିଆ ଗୋଟେ କାଁ ଗେମ୍ଟେ ଅଛି, ଟେବୁଲ୍ ଟେନିସ୍ ଭଳିଆ ଗେମ୍ଟେ ଖେଲୁଛନ୍, ତାଙ୍କର ଗେମ୍ ଚାଲିଛି। ଏଇଟା ଗୋଟେ କେଫ୍ ଏରିଆଟେ, ଯିଏ ଜଣା ଖାଇଲେ ଖାଇପାରବା, ଗୋଟେ ଖୋଲା ରେଷ୍ଟୁରାଣ୍ଟ, ମ୍ୟାଗି ନୁଡ଼ୁଲ୍ସ ୟା ବହୁତ କିଛି ଏଇନେ ସବୁ କିଛି ମିଳୁଛି। ତ ଏଇଟା ଆସିଗଲୁ ଆମେ ଆଇଲେକ୍ସ, ଏଇଟା ବକ୍ସ ଅଫିସ୍ ଟିକେଟ୍ କାଉଣ୍ଟର, ଆଉ ଏଇନେ ମୁଭି ଲାଗିଛି ଓ ମାଇ ଗଡ୍ 2 ଆଉ ଗଦର୍ 2। ତ ଏଇଟା ସେଲ୍ଫି ପଏଣ୍ଟ, ସେଲ୍ଫି ନେଉଛନ୍ ସମସ୍ତେ। ତ ଆଗକେ ଯିମା, ସିନେମା ହଲ୍କେ ଏଣ୍ଟ୍ରି କର୍ମା ଏବେ। 4th ଫ୍ଲୋର୍ରେ ଏଇଟା ଅଛି, ଏଇଟା ଲାଗିଛି ପୋଷ୍ଟର୍ ଓ ମାଇ ଗଡ୍ ଗଦର୍ 2। ତ ଆଜି ଆମେ ଦେଖ୍ମୁ ଗଦର୍ 2, ସନି ପାଜିର ଗଦର୍ 2। ଫାଡ଼ିକର ଗୋଟେ ରଖିବେ, ଟିକେଟ୍ ହେଇ ଯାଇଛି। ତ ଏଇଟା ଟିକେଟ୍ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଟିକେଟ୍ କରିଦେଇଛନ୍। ଏଇଟା ଲବି ରୁମ୍, ଏଇଟା ହେଉଛି ମଲ୍ଟିପ୍ଲେକ୍ସ 1 ନମ୍ବର୍ 2 ନମ୍ବର୍। ତ ଆମେ 1 ନମ୍ବର୍ ଥିଏଟର୍ରେ ଦେଖ୍ମୁ। ଏଇନେ ଟୋଟାଲ୍ 4ଟା ଥିଏଟର୍ ଅଛି, 1, 2, 3, 4। ରେଷ୍ଟୁରାଣ୍ଟର ସାଇଡ଼୍ରେ 2ଟା ଅଛି, 3 ନମ୍ବର୍ 4 ନମ୍ବର୍। ତ ଆମେ 1 ନମ୍ବର୍ରେ ଦେଖ୍ମୁ। ଏଇଟା ସ୍ନାକ୍ସ ଏରିଆ, ଏଇନେ ସ୍ନାକ୍ସ ଖାଇସନ୍। ଏଇଟା ଲବି ରୁମ୍ ଏରିଆ, ତ ଭିତରକେ ଚାଲ ଏଣ୍ଟ୍ରି ଏଣ୍ଟ୍ରିଟା ଏଇଟା। ଫାଇନାଲି ମୁଭି ଦେଖବାର ସରିଲା, ଆଉ ମୁଭିଟା ବହୁତ ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଲାଗ୍ଲା। ତ ପ୍ରାଉଡ଼ ଲାଗ୍ସି ଏନ୍ତା ମୁଭି ଦେଖିଲେ କି ଆମେ ଗୋଟେ ଗୋଟେ ଇଣ୍ଡିଆନ୍ ଆ ବୋଲିକରି। ତ ଜୟ ହିନ୍ଦ, ଆଜିର ଭିଡ଼ିଓରେ ଏତିକି ଥିଲା, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ତ ଲାଗି ଟାଟା ପାଇବା, ଜୟ ହିନ୍ଦ, ଜୟ ମହାରାଷ୍ଟ୍ର।